ନମସ୍କାର, ଓମ୍ ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ମୁଁ ଶୁଭସ୍ମିତା, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣଙ୍କ ଜୀବନରେ ଭଗବାନ ଆପଣଙ୍କୁ କ'ଣ ଜଣେଇବାକୁ ଚାହୁଁଛନ୍ତି, ଆପଣଙ୍କ ଭାଗ୍ୟରେ ଆଗକୁ କ'ଣ ଲେଖା ଅଛି, ଆପଣଙ୍କର ଡେଷ୍ଟିନି କ'ଣ ଲେଖିଛି ଆପଣଙ୍କ ପାଇଁ, ଟାରୋ କାର୍ଡ଼ ମାଧ୍ୟମରେ ଦେଖିବା। ଏହି ରିଡ଼ିଂଟି ଆପଣ ଯେବେ ବି ଦେଖିଲେ ଚଳିବ। ଏକ ଟାଇମଲେସ୍ ରିଡ଼ିଂ। ଏହି ରିଡ଼ିଂ ଗୁଡ଼ିକ ଆପଣଙ୍କ ପାଇଁ ରାମବାଣର କାମ କରିବ ନିଶ୍ଚିତ ଭାବରେ। ଚାଲନ୍ତୁ ଦେଖିବା। ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି କୌଣସି କଥା ମୋତେ ପଚାରିବାକୁ ଚାହୁଁଛନ୍ତି, ପ୍ରୋବ୍ଲେମର ସଲ୍ୟୁସନ୍ ଚାହୁଁଛନ୍ତି, ଜାତକ ଦେଖିବାକୁ ଚାହୁଁଛନ୍ତି, ଟାରୋ କାର୍ଡ଼ ରିଡ଼ିଂ କରିବା ପାଇଁ ଚାହୁଁଛନ୍ତି, ଆପଣ ମୋତେ ମେସେଜ୍ କରିପାରନ୍ତି। ମୋ ହ୍ୱାଟ୍ସଆପ୍ ନମ୍ବର ଅଛି। ତା ଛଡ଼ା ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ନିଶ୍ଚିତ ଭାବେ ଆପଣ ଲାଇକ୍ ମଧ୍ୟ କରିପାରିବେ। ଆପଣଙ୍କର ରାଶି ଗୁଡ଼ିକ ମୁଁ ପ୍ରଥମେ କହି ରଖୁଛି। ଆପଣଙ୍କ ରାଶି ହେଇପାରେ ମେଷ, ସିଂହ, ଧନୁ, ମିଥୁନ, ତୁଳା, କୁମ୍ଭ, କର୍କଟ, ମୀନ, ବିଛା, କନ୍ୟା। ଏହି ରାଶି ଗୁଡ଼ିକ ମଧ୍ୟରୁ ଆପଣଙ୍କର ଯେକୌଣସି ରାଶି କିମ୍ବା ଲଗ୍ନ ରାଶି ନିଶ୍ଚିତ ହେଇଥିବ। ଆପଣଙ୍କ ଜୀବନରେ ପ୍ରଥମେ ତ ଯେକୌଣସି କର୍ମ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଜୀବନର ଗୋଟେ ପ୍ରଥମ ରୁଲ୍, କାହାକୁ କିଛି କୁହନ୍ତୁ ନାହିଁ। ଯଦି କହୁଛନ୍ତି, ସବୁଠୁ ବଡ଼ ଅସୁବିଧା ସେଇଠି ହିଁ ହେଉଛି। ଜୀବନର ବହୁତ ପ୍ରଥମ ରୁଲ୍ ଏବଂ ଗୋଟେ ଇମ୍ପୋର୍ଟାଣ୍ଟ ରୁଲ୍ କି କରୁଥିବା କର୍ମ କାହାକୁ କୁହନ୍ତୁ ନାହିଁ। ଆପଣ ବହୁତ ଆଉଟ୍ ସ୍ପୋକନ୍। ଆପଣ ବହୁତ କଥା ଓପନଲି କହିଦିଅନ୍ତି। ଆପଣ ବହୁତ କଥା ମନ ଭିତରେ ରଖନ୍ତି ନାହିଁ। ଆପଣ ବହୁତ ଆଉଟ୍ ସ୍ପୋକନ୍ ମଣିଷ। କିନ୍ତୁ ଏବେ ଏକ ଏମିତି ସମୟ ଆସୁଛି, ଆପଣ ଏତେ ଆଉଟ୍ ସ୍ପୋକନ୍ ହେଲେ କାହାକୁ କିଛି କୁହନ୍ତୁ ନାହିଁ। କରୁଥିବା କର୍ମ ବା ଜୀବନରେ କରୁଥିବା କର୍ମକୁ ଆପଣ କାହାକୁ କୁହନ୍ତୁ ନାହିଁ। କୌଣସି ଜିନିଷର କୌଣସି ଜିନିଷ ପ୍ରତି ପ୍ରିପେୟାର ହେଉଛନ୍ତି, ପ୍ୟାସନେଟ୍ ଅଛନ୍ତି, ଲାଗିଛନ୍ତି କରିବା ପାଇଁ, କୌଣସି ଜିନିଷକୁ ନେଇକି ପ୍ରିପେୟାର ହେଉଛନ୍ତି, ତ ନିଶ୍ଚିତ ଭାବରେ ଆପଣ ସିକ୍ରେଟଲି ପ୍ରିପେୟାର ହୁଅନ୍ତୁ। କୌଣସି ଏକ୍ଜାମ୍ ହଉ କି ଆପଣଙ୍କ ଘରେ କୌଣସି ଜିନିଷ ଆରମ୍ଭ ହଉ, କୌଣସି ଜିନିଷକୁ ନେଇକି ଯଦି ସିକ୍ରେଟଲି ପ୍ରିପେୟାର ହେଲେ ଆପଣଙ୍କ ପାଇଁ ହିଁ ଜିନିଷ ଗୁଡ଼ାକ ବେଷ୍ଟ ରହିବ। ଯେତେ ଓପନ୍ ହେବେ, ଏଇଟା ଓପନ୍ ହେବା ସମୟ ନୁହେଁ। ତ ଡିଭାଇନ୍ ଆପଣଙ୍କୁ କହୁଛି କି ବହୁତ କିଛି କହିବା ଆବଶ୍ୟକ ନାହିଁ। ଗୋଟେ ସପ୍ତାହ, 7 ଦିନ ନିଶ୍ଚିତ ଭାବେ ଚୁପ୍ ରହିବାକୁ ଚେଷ୍ଟା କରନ୍ତୁ। ବହୁତ ଗୁଡ଼ିଏ କଥା ନ କହିବାକୁ ଚେଷ୍ଟା କରନ୍ତୁ। ସାଇଲେଣ୍ଟ ରହିବାକୁ ଚେଷ୍ଟା କରନ୍ତୁ। ତାହା ହିଁ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ହେବ। ତା ଛଡ଼ା ଆପଣ ବାରମ୍ବାର ଜୀବନରେ କୋଉଠି ନା କୋଉଠି ଲ୍ୟାକ୍ କରୁଛନ୍ତି, ଫୋକସ୍ କରିପାରୁନାହାନ୍ତି। ଯେଉଁ କର୍ମ କରିବାକୁ ଚାହୁଁଛନ୍ତି, ସେ କର୍ମ ଉପରେ ଆପଣ ଷ୍ଟେବଲ୍ ହେଇପାରୁନାହାନ୍ତି। ଭାବୁଛନ୍ତି, କିଛି କଥା ଆରମ୍ଭ କରୁଛନ୍ତି, ପୁଣି ସେ କାମକୁ ବନ୍ଦ କରିଦେଉଛନ୍ତି। ଇନଷ୍ଟେବିଲିଟି ରହିଛି, କାରଣ ଆପଣଙ୍କୁ କୌଣସି କଥା ପାଇଁ ମିଛ କୁହାଯାଇଛି, ନହେଲେ କୌଣସି କଥା ପାଇଁ ଆପଣଙ୍କୁ ସେତିକି ମାତ୍ରାରେ ତାଡ଼ନା ଦିଆହେଇଛି। ତ କୌଣସି କଥା ମିଛ କଥା କୁହାଯାଇଛି କିମ୍ବା ଏମିତି କିଛି ହେଇଛି, ଯୋଉଟା ଦ୍ୱାରା ଆପଣ ବହୁତ ଅଧିକ ଲ୍ୟାକ୍ ରହୁଛନ୍ତି। ଆପଣଙ୍କର ଫୋକସ୍ ଗୋଟେ ଜାଗାରେ ରହୁନି। ବାସ୍, ଆପଣଙ୍କୁ କୋଉଠି ନା କୋଉଠି ଲୋକ ହିଁ ଚାହୁଁଥିଲେ ସେଇଆ ହିଁ କରନ୍ତୁ। ଫୋକସ୍ ନ କରିପାରନ୍ତୁ ନିଜ କାମରେ, ଯାହାଟା କରୁଛନ୍ତି ସେଥିରେ ଆପଣ ଫୋକସ୍ ନ କରିପାରନ୍ତୁ। ଆପଣ ବାସ୍ ଟେନସନରେ ରୁହନ୍ତୁ, ଆପଣ ଚିନ୍ତାରେ ରୁହନ୍ତୁ। ତ ଏଇସବୁ ଜିନିଷ କୋଉଠି ନା କୋଉଠି ଯେଉଁମାନେ ଚାହୁଁଥିଲେ, ଆପଣ କରିକି ସେ ଜିନିଷ ପ୍ରୁଫ୍ କରିଦେଉଛନ୍ତି। ତ ଚେଷ୍ଟା କରନ୍ତୁ ଅନ୍ୟ କୌଣସି କାରଣ ପାଇଁ ନିଜ ଜୀବନରେ ନିଜର ଫୋକସ୍ ନ ହରାଇବା ପାଇଁ। କୌଣସି ଜିନିଷରେ ଆପଣଙ୍କର ଇଣ୍ଟରେଷ୍ଟ ମଧ୍ୟ ଆସୁନଥିବ। କିଛି କିଛି କାମରେ ଆପଣଙ୍କର ଇଣ୍ଟରେଷ୍ଟ ଆସୁନଥିବ, ଆପଣଙ୍କୁ ଭଲ ଲାଗୁନଥିବ। ତ ଚେଷ୍ଟା କରନ୍ତୁ ଯେକୌଣସି ଜିନିଷ ଆଉ କାହା ପାଇଁ ଆପଣଙ୍କ ଜିନିଷ ଖରାପ ନ ହଉ। ଆପଣ ନିଜ ପାଇଁ ଜିନିଷ ଆପଣଙ୍କର ଯାହା ବି ଆପଣ କରନ୍ତୁ ନିଜ ପାଇଁ। ଯଦି କିଛି କରିବାକୁ ଇଚ୍ଛା ହଉନି, ନିଜ ପାଇଁ କରନ୍ତୁ ନାହିଁ। ଯଦି ଚୁପ୍ ରହିବାକୁ ଇଚ୍ଛା ହଉଛି, ନିଜ ପାଇଁ ଚୁପ୍ ରୁହନ୍ତୁ। ହେଲେ ଆବଶ୍ୟକତା ନାହିଁ ଆପଣଙ୍କୁ କୌଣସି ବି, ମୁଁ କହିବି କି ଆଉ କାହା ପାଇଁ ଆପଣଙ୍କୁ କିଛି ଏମିତି କରିବା ଆବଶ୍ୟକତା ନାହିଁ, ଯୋଉଟା ପାଇଁ ଆପଣ ଚୁପ୍ ରହିବେ କିମ୍ବା ଯୋଉଟା ପାଇଁ ଆପଣ ଚିନ୍ତାରେ ରହିବେ। ଏଇ ଜିନିଷ ଆପଣଙ୍କୁ କରିବାର ଆବଶ୍ୟକତା ନାହିଁ। ଏବଂ ତା ସହିତ ଏଠି କୁହାଯାଉଛି କି ଆପଣଙ୍କ ସହିତ ଲୋକ ଡିସଅନେଷ୍ଟ ଅଛନ୍ତି। ପ୍ରତ୍ୟେକ ମଣିଷଙ୍କ ଉପରେ ଅନେଷ୍ଟିର ଆଶା ଆପଣ ରଖନ୍ତୁ ନାହିଁ। ତୃତୀୟ କଥା, ଏଠି ଲାଗୁଛି କି ଆପଣଙ୍କ ଜୀବନରେ କିଛି ଗୋଟେ ଉନ୍ନତି ହେବା ପାଇଁ ଯାଉଛି। ଆପଣ ଜୀବନରେ ଭଗବାନ ଯେମିତି ଆପଣଙ୍କୁ କୌଣସି ନୂଆ ରାସ୍ତା ଦେଖେଇବାକୁ ଯାଉଛନ୍ତି କିମ୍ବା କୌଣସି ନୂଆ ରାସ୍ତା ଦେଖେଇଛନ୍ତି ମଧ୍ୟ। ଠିକ୍ ଅଛି, ତ ଏତିକି ଜିନିଷ ବାସ୍। ସେଲ୍ଫ ରିଫ୍ଲେକ୍ସନ୍, ଯାହାଟା ଆପଣ କରୁଛନ୍ତି, ସେହି କର୍ମର ଫଳ ଆପଣଙ୍କୁ ନିଶ୍ଚିତ ଭାବେ ମିଳିବ। ଆପଣ ଭାବନ୍ତୁ ନାହିଁ କି ମିଳିବ ନାହିଁ। ଠିକ୍ ଅଛି, ତ କୌଣସି କର୍ମର ଫଳ ଆପଣଙ୍କୁ ମିଳିବ, ବହୁତ ଜଲ୍ଦି ମିଳିବ। ଯୋଉଟା ବି ଜୀବନରେ କରୁଛନ୍ତି ନା, ଆପଣ ଗୋଟେ ଦୃଢ଼ ବିଶ୍ୱାସ ରଖନ୍ତି କି ମୁଁ ଏମିତି କିଛି କରିବି ଯୋଉଥିରେ ମୁଁ ନିଜ ସହିତ ଆଖି ମିଶେଇ ପାରିବି। ମୁଁ ଆଉ କାହା ସହିତ ଆଖି ମିଶାଏ ନ ମିଶାଏ, ଆଉ କାହାକୁ କିଛି କୁହେ ନ କୁହେ, ମୁଁ ନିଜ ପାଇଁ ଆଖି ମିଶେଇ ପାରିବି। ଠିକ୍ ଅଛି, ନିଜ ସହିତ ଆଖି ମିଶେଇବା ପାଇଁ କୋଉଠି ନା କୋଉଠି ଆପଣଙ୍କୁ ଆପଣ ସେତିକି ଟ୍ରୁ, ଆପଣ ସେତିକି ସତ୍ୟବାଦୀ ବା ଆପଣ ସେତିକି ସତ୍ୟତାରେ ରୁହନ୍ତି। ଆପଣଙ୍କ ଭଳି ବହୁତ କମ୍ ଲୋକ ଅଛନ୍ତି ଯିଏ କିଛି ସତ କହିବା କିମ୍ବା ଯିଏ ଏମିତି କିଛି ମାନେ ମୁଁ କହିପାରିବି କି ବହୁତ କମ୍ ଲୋକ ଆପଣଙ୍କ ଭଳି ଦୁନିଆରେ ହେଲା। କିନ୍ତୁ ମୁଁ ଆପଣ ଯୋଉ ବାଟରେ ବି ଅଛନ୍ତି, ଠିକ୍ ବାଟରେ ଅଛନ୍ତି। ଭଗବାନ ଆପଣଙ୍କୁ ଯାହା ଦେଖେଇବାକୁ, ଶିଖେଇବାକୁ ଚାହୁଁଛନ୍ତି, ଆପଣ ଶିଖନ୍ତୁ। ଆପଣ ଲୋୟାଲ। ଆପଣ ଏକଲା ରହିବା ପସନ୍ଦ କରିବେ, ହେଲେ ଭୁଲ ଲୋକଙ୍କ ସହିତ ରହିବା ପସନ୍ଦ କରିବେ ନାହିଁ। ଚାରିପଟେ କମ୍ପିଟିସନ୍, ଚାରିପଟେ ବହୁତ ଲୋକ ବହୁତ କିଛି କଥା କୁହନ୍ତି ଆପଣଙ୍କୁ। ବହୁତ କମ୍ପିଟିସନ୍ ହୁଏ, ବହୁତ କିଛି ଏମିତି ହୁଏ ଯୋଉଟା ମୁଁ କହିବି କି ଆପଣଙ୍କୁ ଦେଖିଲେ କଷ୍ଟ ଲାଗେ କି ମୁଁ ତ ସମସ୍ତଙ୍କ ପାଇଁ ଭଲ କରିଛି, କିନ୍ତୁ ଯେମିତିକି ଆପଣ ଚାରିପଟେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କ ଭଲ ଦେଖିକି ବି ସହିପାରନ୍ତି ନାହିଁ, ଯେଉଁମାନେ ଆପଣଙ୍କୁ ସବୁବେଳେ, ମାନେ ଆପଣ ଯେତେ ଭଲ କରନ୍ତୁ, ମାନେ ସେ ସବୁବେଳେ ଚାହିଁବେ କି ଆପଣଙ୍କର କିଛି ଠିକ୍ ନ ହଉ, ଆପଣଙ୍କୁ ଆଉ କେହି ଭଲ ନ ପାଆନ୍ତୁ, ଆପଣଙ୍କୁ ଆଉ କେହି ଆପ୍ରିସିଏଟ୍ ନ କରନ୍ତୁ। କିଛି ଲୋକ ଏମିତି ଆପଣଙ୍କ ଚାରିପଟେ ଅଛନ୍ତି ଯେଉଁମାନେ ପୁରା କମ୍ପିଟିସନ୍ ପାଇଁ ଅଲୱେଜ୍ ରେଡି। ଆପଣଙ୍କ ସହିତ ଗୋଟେ ଅଜାଣତ କମ୍ପିଟିସନରେ ଅଛନ୍ତି, ଯାହା ଯେଉଁମାନଙ୍କ ସହିତ ଅଜାଣତ କମ୍ପିଟିସନରେ ଆପଣ ନାହାନ୍ତି, କିନ୍ତୁ ସେମାନେ ଆପଣଙ୍କ ସହିତ ଗୋଟେ ଅଜାଣତ କମ୍ପିଟିସନରେ ଅଛନ୍ତି, ଯୋଉଟା ଆପଣ କେବେ ଭାବି ନାହାନ୍ତି, ଯୋଉଟା ଆପଣ କେବେ ଚିନ୍ତା କରିନାହାନ୍ତି। କିନ୍ତୁ ମୁଁ କହିବି କି ଏମିତି ଲୋକ ଅଛନ୍ତି ଯିଏ ଆପଣଙ୍କୁ କୋଉଠି ନା କୋଉଠି ବହୁତ ମାନେ କମ୍ ଘର ଭିତରେ ଦେଖିବେ କି ଆପଣଙ୍କୁ ଭଲ କହିଲେ ଆପଣ ବାସ୍ ନିଜେ ଗୋଟେ ମାନେ ଆପଣଙ୍କୁ କିଛି ଫିଲ୍ ହୁଏନି, କିନ୍ତୁ ସେ ଲୋକମାନଙ୍କୁ ବହୁତ ଖରାପ ଲାଗେ। ଠିକ୍ ଅଛି, ଏମିତି ସିଚୁଏସନ୍ କୋଉଠି ନା କୋଉଠି ହଉଛି ଆପଣଙ୍କ ସହିତ ଲାଗୁଛି। ହେ ସେଥିପାଇଁ ଆପଣଙ୍କୁ ବେଳେବେଳେ ଖରାପ ଲାଗେ କି ନାଇଁ, ମୁଁ ଏଇଟା କରିବିନି, ମୁଁ ଏଠିକି ଯିବିନି, ସେଠିକି ଯିବିନି। ହେଲେ ଆବଶ୍ୟକ ନାହିଁ। ଆପଣ ଠିକ୍ ଅଛନ୍ତି ତ ଯୋଉ କଥା ଆପଣଙ୍କୁ ଠିକ୍ ଲାଗୁଛି, ଆପଣଙ୍କୁ ନିଶ୍ଚିତ ଭାବେ ସେ କାମ କରିବା ଦରକାର। ଗୋଟେ ବେଳେବେଳେ ଆପଣ ଏକଲା ରୁହନ୍ତୁ, କଣ୍ଟେମ୍ପ୍ଲେସନରେ ପଳାନ୍ତୁ। କାରଣ ହେଉଛି ଭଗବାନ ଚାହୁଁଛନ୍ତି ଆପଣ କଣ୍ଟେମ୍ପ୍ଲେସନରେ ରୁହନ୍ତୁ, ଆପଣ ଏକଲା ରୁହନ୍ତୁ। ଆବଶ୍ୟକ ଅଛି। ପ୍ରତ୍ୟେକ ଲୋକଙ୍କର ଆପଣଙ୍କ ଆବଶ୍ୟକ ନାହିଁ। ଆପଣ ଭଲ, କିନ୍ତୁ ଲୋକ ଭଲ ନୁହନ୍ତି। ତ ସବୁବେଳେ ସମସ୍ତଙ୍କ ପାଇଁ ଆଭେଲେବୁଲ ହବା, ସବୁବେଳେ ସମସ୍ତଙ୍କ ପାଇଁ ରହିକି ଦୁଃଖ ସୁଖ ବାଣ୍ଟିବା, ସେଇଟା ଲୋକମାନଙ୍କର ଓଜନ ମାପନ୍ତୁ। ଆପଣ ଭଲ ବୋଲି ସବୁବେଳେ ସମସ୍ତଙ୍କ ପାଇଁ ଆଭେଲେବୁଲ ରହିବେ, ସେଇଟା ହବା ଠିକ୍ ନୁହେଁ। ତ ସେଥିପାଇଁ ଯେତିକି ଆବଶ୍ୟକ ସେତିକି ଆଭେଲେବୁଲ ରୁହନ୍ତୁ, ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ହବ। ଆପଣଙ୍କର ଜୀବନରେ ମୁଁ ଯଦି କହିବି କି କୌଣସି ଜିନିଷକୁ ନେଇକି ଆପଣ ବହୁତ କ୍ୟୁରିୟସ୍ ଆଜିକାଲି ଅଛନ୍ତି, କୌଣସି ଜିନିଷ ଆପଣ ଜାଣିବାକୁ ବହୁତ ଚାହୁଁଛନ୍ତି। କହି ରଖୁଛି, ହ୍ୱାଟ୍ସଆପ୍ ନମ୍ବର ମୋର ଅଛି। ଆପଣ ଯଦି ଜାତକ ଦେଖେଇବାକୁ କି ଟାରୋ କାର୍ଡ଼ ରିଡ଼ିଂ କରିବାକୁ ଚାହୁଁଛନ୍ତି, ମୋତେ ଆପଣ ମେସେଜ କରିପାରନ୍ତି। ଠିକ୍ ଅଛି, କିମ୍ବା କଲ୍ କରିପାରନ୍ତି ମୋ ହ୍ୱାଟ୍ସଆପ୍ ନମ୍ବରରେ। ଆପଣ ଯଦି କିଛି ଅସୁବିଧା ଅଛି, କୌଣସି ପ୍ରୋବ୍ଲେମରେ ପଡ଼ିଛନ୍ତି, ସଲ୍ୟୁସନ୍ ପାଉନାହାନ୍ତି, ନିଶ୍ଚିତ ଭାବେ ମୋତେ କଣ୍ଟାକ୍ଟ କରିପାରିବେ। ଆମେ ଚେଷ୍ଟା କରୁ କି ଆପଣଙ୍କର 100% ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ଯେଉଁ ଜିନିଷ ଆପଣ ଜାଣିବାକୁ କ୍ୟୁରିୟସ୍ ଅଛନ୍ତି, ସେ ଜିନିଷ ଆପଣ ଫାଇନାଲି କିଛି ଦିନ ଭିତରେ ନିଶ୍ଚିତ ଜାଣିବେ। କୌଣସି ଆପଣଙ୍କ ମାଇଣ୍ଡରେ ଅଛି କି ଏଇ ଜିନିଷଟା ତ ମୁଁ ଜାଣିନି ବା ଏଇ ଜିନିଷ ବିଷୟରେ ତ ମୁଁ ଜାଣିନି, କ'ଣ ହେଉଛି, କେମିତି ହେଉଛି, ତ ଫାଇନାଲି ଆପଣ କ୍ୟୁରିୟସ୍ ହେଇକି ଫାଇନାଲି ଆପଣ ସେ ଜିନିଷ ଜାଣିବେ। ଆପଣଙ୍କ ଜୀବନରେ ଫାଇନାଲି ଆପଣ ସେ ଜିନିଷଟା ଦେଖିବେ ହବାର। କୋଉଠି ନା କୋଉଠି ଲାଗୁଛି କି ଭଗବାନ ଆପଣଙ୍କୁ ସେ ଜିନିଷ ଦେଖେଇବେ ମଧ୍ୟ କି କେମିତି କ'ଣ ହେଲା। କେମିତି କ'ଣ ନହେଲା, ମାନେ ମୋତେ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ଆଖି ଖୋଲିବ। ତା ଛଡ଼ା ଗୋଟେ ଅନ୍ଧାର ରାସ୍ତାରେ ଆପଣ ଯାଉଥିଲେ ଦିଶାହୀନ ଭଳିଆ। ଆଉ ପ୍ରତ୍ୟେକଟି ରାସ୍ତା ଦିଶାହୀନ ନୁହେଁ। ଭଗବାନ ବେଳେବେଳେ ଆମକୁ ଏମିତି ରାସ୍ତାରେ ନିଅନ୍ତି, ଯେଉଁଟା ଆମକୁ ଲାଗିବ କ'ଣ ଚାଲିଛି ଜୀବନରେ, ଠିକ୍ ନୁହେଁ, ଭୁଲ ହେଉଛି ବହୁତ ଗୁଡ଼ିଏ ଜିନିଷ। ତ ଫାଇନାଲି ଆମେ ଯେତେବେଳେ ଯାଇକି ଡେଷ୍ଟିନେସନରେ ପହଞ୍ଚୁ, ଆମେ ଜାଣିପାରୁ କି ଜିନିଷ ବହୁତ ଠିକ୍ ଥିଲା, ବାସ୍ ଆମେ ହିଁ ଜାଣିପାରୁନଥିଲୁ। ତ ଏମିତି ଗୋଟେ ଡେଷ୍ଟାଇଣ୍ଡ ଜିନିଷ ଆପଣଙ୍କ ଭାଗ୍ୟରେ ନିଶ୍ଚିତ ଭାବେ ହେଉଛି, ଆପଣଙ୍କ ଜୀବନରେ ନିଶ୍ଚିତ ଭାବେ ହେଉଛି କିଛି ଗୋଟେ ଡେଷ୍ଟାଇଣ୍ଡ ଜିନିଷ। ତ ବାସ୍ ଆପଣଙ୍କୁ ଭଗବାନଙ୍କ ରାସ୍ତାରେ ଯିବାର ଅଛି। ଯଦି ଜାଣିପାରୁନାହାନ୍ତି କ'ଣ ହେଉଛି, ଆଗକୁ ମାଡ଼ି ଚାଲନ୍ତୁ। ଆଗରେ ଦେଖିବେ ଠିକ୍ ସ୍ଥାନରେ ଆପଣ ଯାଇକି ପହଞ୍ଚି ଯାଇଥିବେ। କୁହାଯାଉଛି ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗଲି, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏପର୍ଯ୍ୟନ୍ତ ଯଦି ଆପଣ କରିନାହାନ୍ତି। ତ ଆପଣଙ୍କ ପାଇଁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଅଛି କି କୁଇନ୍ ଭଳିଆ କିମ୍ବା କିଙ୍ଗ ଭଳିଆ ରୁହନ୍ତୁ, ବୁଡ଼ି ଯାଆନ୍ତୁନି। ବୁଡ଼ୁଛନ୍ତି, ଡରୁଛନ୍ତି, କନଫ୍ୟୁଜ୍ ହେଇଯାଉଛନ୍ତି, ଭାବୁଛନ୍ତି କ'ଣ ଠିକ୍, କ'ଣ ଭୁଲ, ଏମିତି କନଫ୍ୟୁଜନ୍ ଭିତରେ ରହିଯାଉଛନ୍ତି। ତ ବୁଡ଼ନ୍ତୁ ନାହିଁ, ସର୍ଭାଇଭ୍ କରନ୍ତୁ, କନଫିଡେଣ୍ଟ ରୁହନ୍ତୁ। ଯାହାଟା କରୁଛନ୍ତି ଜୀବନରେ, କନଫିଡେଣ୍ଟ ରୁହନ୍ତୁ। ବେଟର ଜିନିଷ ଆପଣଙ୍କୁ ମିଳିବ। ଯାହା ଚାହୁଁଛନ୍ତି, ତା ପାଇଁ ଟ୍ରାଏ କରନ୍ତୁ ବାରମ୍ବାର। କାରଣ ଆପଣ ଯେଉଁ ଜିନିଷ ଚାହୁଁଛନ୍ତି, ତା ପାଇଁ ଯଦି ଆପଣ ଟ୍ରାଏ ନ କରିବେ, ବୋଧହୁଏ ଜୀବନ ସାରା ଅଫସୋସ କରିବେ କି ଚାହିଁଲି ଏବଂ ପାଇଲି ନାହିଁ। ଯଦି କରିଦେଉଛନ୍ତି, କୋଉଠି ନା କୋଉଠି ନିଜ ଉପରେ ପ୍ରାଉଡ୍ ଫିଲ୍ କରିବେ, ଚାହିଁଲି ମଧ୍ୟ, ପାଇଲି ମଧ୍ୟ। ତେଣୁ ଏଠି କୋଉଠି ନା କୋଉଠି ଲାଗୁଛି କି କୌଣସି ଜିନିଷ ପାଇଁ ଯଦି ଟ୍ରାଏ କରିବା ବନ୍ଦ କରିଦେଇଛନ୍ତି କିମ୍ବା ଟ୍ରାଏ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। କିଛି ଜିନିଷ ଆପଣଙ୍କର କରିବା ନିହାତି ଭାବେ ଆବଶ୍ୟକ ଅଛି। କିଛି ଜିନିଷ ଟ୍ରାଏ କରିବା ହଉ, କରିବା ହଉ, ନିହାତି ଭାବେ ଆପଣଙ୍କ ପାଇଁ ଆବଶ୍ୟକର ଏଠି ଗୋଟେ ମୂଳ ସ୍ରୋତ ବା ଆବଶ୍ୟକ ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଅଛି। ଏବଂ ତା ଛଡ଼ା ଏଠି ଲାଗୁଛି ଆପଣଙ୍କ ଜୀବନରେ କିଛି ଜିନିଷ ଏଣ୍ଡ ହେବ। ଆଗାମୀ 13ରୁ 14 ଦିନ ଭିତରେ କିଛି ଜିନିଷ ଆପଣଙ୍କ ଜୀବନରେ ଏଣ୍ଡ ହେବ। କୌଣସି ପରିସ୍ଥିତି, କୌଣସି କଷ୍ଟଦାୟକ ପରିସ୍ଥିତି ସରିବ, ଏଣ୍ଡ ହେବ। ଆପଣ ନିଜ ଭିତରେ ଗୋଟେ ଚେଞ୍ଜ ଦେଖିପାରିବେ, ନିଜ ଭିତରେ ଗୋଟେ ଟ୍ରାନ୍ସଫର୍ମେସନ୍ ଦେଖିପାରିବେ। ଗୋଟେ ଖୋଳପାରୁ ଆପଣଙ୍କୁ ବାହାରିଲା ଭଳିଆ ଲାଗିବ। ତା ଛଡ଼ା ଆପଣଙ୍କୁ ଗୋଟେ ଓଭରଅଲ୍ ଆଇଡ଼ିଆ ଯଦି ମୁଁ ଦେବି, ଆଗାମୀ କିଛି ଦିନ ଭିତରେ ଆପଣଙ୍କ ଜୀବନରେ ଆପଣ କ'ଣ ହେବ ନା ଆପଣ ଷ୍ଟ୍ରଙ୍ଗ ହେବେ। ଆପଣ ନିଜ କଥା, ନିଜ ଶବ୍ଦ ସଫା ବ୍ୟବହାର କରିବେ। ଯେଉଁମାନେ ଆପଣଙ୍କ ସହିତ ଅନନେସେସରି କମ୍ପିଟିସନ୍ କରୁଛନ୍ତି ଭଲ ହେବାକୁ, ସେମାନେ ହାରିବେ। ବାସ୍ ଦୁନିଆ ଆଗରେ ଦେଖାନ୍ତୁ ନାହିଁ ଆପଣ ଦୁଃଖରେ ଅଛନ୍ତି, କାରଣ ଦୁନିଆ ସେଇଆ ହିଁ ଦେଖିବାକୁ ଚାହୁଁଛି। ଆପଣ ବାସ୍ ଦୁନିଆ ଆଗରେ ଦେଖେଇ ଚାଲନ୍ତୁ, ମୁଁ ଖୁସିରେ ଅଛି ଏବଂ ମୋ ଜୀବନଟି ବହୁତ ଖୁସିରେ କଟୁଛି। ଆପଣଙ୍କର ଯେଉଁ କଷ୍ଟ ସମୟ ଚାଲିଛି ବା ଆପଣ ଯେଉଁ କଷ୍ଟ ସମୟ ଦେଇ ଗତି କରୁଛନ୍ତି, ସେ କଷ୍ଟ ସମୟ ବେଶୀ ଦିନ ବୋଧ ହୁଏ ରହିବ ନାହିଁ। କାରଣ କଷ୍ଟ ସମୟ ଦେଇକି ଗତି ଯଦି ଆପଣ କରୁଛନ୍ତି, ସେଟା ବେଶୀ ଦିନ ନୁହେଁ। କିନ୍ତୁ କଷ୍ଟ ସମୟରେ ନିଜ କଷ୍ଟକୁ ଯଦି କାହା ଆଗରେ ଗପିଥିବେ, ସେଇ ଜିନିଷଟି ଅତ୍ୟନ୍ତକର କଷ୍ଟ। ସିଏ ହିଁ ପରେ ଯାଇକି ଲୋକମାନଙ୍କୁ ବେଶୀ ଜିନିଷ ଗୁଡ଼ାକ ମନେ ପକାନ୍ତି। ଚେଷ୍ଟା କରିବେ ନିଜ କଷ୍ଟ ନିଜ ଭିତରେ ରଖିବାକୁ, କାରଣ ଆପଣଙ୍କ ଜୀବନ ଆଗାମୀ 13ରୁ 14 ଦିନ ଭିତରେ ବହୁତ କିଛି ବଦଳେଇ ନେବ। ମନ ଭିତରେ କାହା କଥା ନେଇକି ରାଗ, ହିଂସା ଅଛି, ମନ ଭିତରେ ନିଆଁ ଲାଗିଛି, ସେ ନିଆଁକୁ ମରିବାକୁ ଦିଅନ୍ତୁ ନାହିଁ। ତାଙ୍କୁ ପ୍ରୁଭ୍ କରିକି ଦେଖାନ୍ତୁ କି ଆପଣ କ'ଣ କରିପାରିବେ। ଯଦି ପ୍ରୁଭ୍ ନ କଲେ, ବୋଧ ହୁଏ ବାସ୍ ଆପଣ ପ୍ରୁଭ୍ ନ କରିକି ହିଁ ରହିଯିବେ ଜୀବନ ସାରା। ଆଶା କରୁଛି ଆପଣଙ୍କୁ ଏଇ ରିଡ଼ିଂଟି ଭଲ ଲାଗିଥିବ। ଦେଖା ହବ ଆପଣଙ୍କ ସହିତ ଗୋଟେ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।